କମ୍ପନ ସୃଷ୍ଟି କରୁଛି ଅମ୍ପନ। ସ୍ଥଳଭାଗ ଆଡ଼କୁ ମାଡ଼ୁଛି ଅମ୍ପନ। ଉତ୍ତର ଉତ୍ତର ପୂର୍ବ ଦିଗରେ ବର୍ତ୍ତମାନ ଗତି କରୁଛି ଅମ୍ପନ। ଗତକାଲି ସନ୍ଧ୍ୟାଠାରୁ ଉପକୂଳବର୍ତ୍ତୀ ଜିଲ୍ଲା ସମେତ ପୁରୀ, ଖୋର୍ଦ୍ଧା, କଟକ ଆଦି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇସାରିଥିଲା। ଓଡ଼ିଶାରେ ଅମ୍ପନ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନାହିଁ। ସନ୍ଧ୍ୟା ସୁଦ୍ଧା ଏହାର ପ୍ରଭାବ ଭଦ୍ରକ ଓ ବାଲେଶ୍ୱରରେ ଅଧିକ ରହିବ ବୋଲି ସୂଚନା। ଜୋରରେ ପବନ ବହିବା ସହ ବର୍ଷିବ। ଉତ୍ତର ଓଡ଼ିଶାରେ ପବନର ବେଗ ବର୍ତ୍ତମାନ ବଢ଼ୁଛି। ରାତି 8:30ରୁ 11ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ଅମ୍ପନ। ବାଲେଶ୍ୱର ଓ ଭଦ୍ରକ ସମୁଦ୍ରକୂଳ ଅଞ୍ଚଳଗୁଡ଼ିକରେ ପବନର ବେଗ 100 କିଲୋମିଟରରୁ ଅଧିକ ହେବାର ସମ୍ଭାବନା। ବାଲେଶ୍ୱରରେ ତିନୋଟି ଏନ୍ଡିଆର୍ଏଫ୍ ଟିମ୍ ଓ ଦୁଇଟି ଓଡ୍ରାଫ୍ ଟିମ୍ ସଜାଗ ଅଛନ୍ତି। ଧୀରେ ଧୀରେ ସମୁଦ୍ର କୂଳ ଲଙ୍ଘୁଥିବା ଦେଖାଯାଉଛି। ଛୋଟ ଛୋଟ ଗଛ, ହୋର୍ଡିଂ, ଲାଇନ୍ ଖୁଣ୍ଟ ପବନରେ ଦୋହଲି ଯାଉଛି। ଭଦ୍ରକର ଧାମରାରେ ମଧ୍ୟ ପବନର ବେଗ ବଢ଼ୁଛି। ସମୁଦ୍ରରେ ଢେଉ ବଢ଼ୁଛି। ଅମ୍ଫନ ପାଣିପାଗ ବିଭାଗର ପୂର୍ବ ସୂଚନା ଅନୁଯାୟୀ ସୁନ୍ଦରବନଠାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ। ଦକ୍ଷିଣ ଓଡ଼ିଶାରେ ପବନ ବର୍ଷା କମିବା ଆରମ୍ଭ ହେଲାଣି। ପାରାଦ୍ୱୀପରେ ପ୍ରଭାବ ଧୀରେ ଧୀରେ କମୁଛି। ପାରାଦ୍ୱୀପରେ 25 ସେଣ୍ଟିମିଟର ବର୍ଷା ହୋଇଥିବା ସୂଚନା। ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଅମ୍ପନ କିଭଳି ଭାବେ ପ୍ରଭାବ ପକାଇଛି। ଏହି ଚିତ୍ର ପାରାଦ୍ୱୀପ ଷ୍ଟେସନ ନିକଟର ଥିଲା। କିଭଳି ଅମ୍ପନର ପ୍ରଭାବ, ତାହା ଆପଣ ଦେଖିପାରୁଥିବେ। ଏସବୁ ଚିତ୍ର ଧାମରା ବନ୍ଦର ଅଞ୍ଚଳର। ଦେଖନ୍ତୁ, କିଭଳି ଭାବେ ପବନ ଆଜବେଷ୍ଟ ଉଡ଼ାଇ ନେଇଛି। ଇଏ ହେଉଛି ଜଖପୁରା ରେଲୱେ ଷ୍ଟେସନରେ ଅମ୍ପନର ପବନର ପ୍ରଭାବ। ସେହିପରି ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ା ସମୁଦ୍ରର ଚିତ୍ର। ଦେଖନ୍ତୁ, କିଭଳି ଭାବେ ସମୁଦ୍ର କରାଳ ରୂପ ଅବତରଣ କରୁଛି। ଏହି ଚିତ୍ର ହେଉଛି ଯାଜପୁର ବ୍ଲକ ଧାନମଣ୍ଡଳ ନିକଟର ଚିତ୍ର। ରାସ୍ତାରେ ଗଛ ଭାଙ୍ଗି ପଡ଼ିଛି। ରାସ୍ତା ଉପରେ ପଡ଼ିଥିବା ଗଛ କଟାଯାଇ ରାସ୍ତା ସଫା କରାଯାଉଛି। ଆଉ ଇଏ ଚିତ୍ର ହେଉଛି ଦୀଘା ବୋର୍ଡର ନିକଟରେ। ଏଠାରେ ପବନ କିପରି ତାହାର କରାଳ ରୂପ ପ୍ରଦର୍ଶନ କରୁଛି, ତାହା ଆପଣ ଦେଖିପାରୁଥିବେ। ଯେହେତୁ ଅମ୍ପନ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି, ତେଣୁ ଦକ୍ଷିଣାଞ୍ଚଳ ଗୁଡ଼ିକରେ ପବନର ପ୍ରକୋପ କମୁଛି। କିନ୍ତୁ ଉତ୍ତର ଉପକୂଳ ଅଞ୍ଚଳ ଯଥା ଭଦ୍ରକ, ବାଲେଶ୍ୱରରେ ଏହାର ପ୍ରଭାବ ରହିବ। 100 କିଲୋମିଟର ଅଧିକ ବେଗରେ ପବନ ବହିବା ସହ ଜୋରରେ ବର୍ଷିବ। ମଧ୍ୟରାତ୍ର ପର୍ଯ୍ୟନ୍ତ ଅମ୍ପନର ପ୍ରଭାବ ଉତ୍ତର ଓଡ଼ିଶା ଉପକୂଳରେ ରହିବାର ସମ୍ଭାବନା ଅଧିକ ରହିବ।